ଦର୍ଶକ ବନ୍ଧୁ, କୁହାଯାଏ ରାମ ନାମରେ ପାପ କ୍ଷୟ ଯେତେ, ପାପୀ ପାପ କରି ନ ପାରେ ପାପ ତେତେ। ଅର୍ଥାତ ଥରେ ତୁଣ୍ଡରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ନାମକୁ ଉଚ୍ଚାରଣ କରିଦେଲେ କୋଟି ଜନ୍ମର ପାପ ଧୋଇ ହୋଇଯାଏ। ସେହି ପ୍ରଭୁ ଶ୍ରୀରାମଙ୍କର କେତୋଟି ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆସନ୍ତୁ ଜାଣିବା। ଯେଉଁ ମନ୍ତ୍ରକୁ ଜପ କଲେ ଜୀବନର ସବୁ ଦୁଃଖ କଷ୍ଟ ଦାରିଦ୍ର୍ୟ ସଙ୍କଟ କ୍ଲେଶ ଅଶାନ୍ତି ସମସ୍ୟା ସବୁ ଦୂରୀଭୂତ ହେବା ସହିତ ଜୀବନରେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କର ପ୍ରଥମ ମହାମନ୍ତ୍ରଟି ହେଉଛି ସ୍ୱୟଂ ପ୍ରଭୁଙ୍କର ନାମ ରାମ। ମୁକ୍ତି ଏବଂ ମୋକ୍ଷ ପାଇବାର ଏକମାତ୍ର ମନ୍ତ୍ର ଏହି ରାମ ନାମ। କୌଣସି ସମସ୍ୟାକୁ ଦୂର କରିବା ନିମନ୍ତେ ରାମ ନାମ ଜପ କରିବାର ବିକଳ୍ପ ନାହିଁ। ସକାଳ ଏବଂ ସନ୍ଧ୍ୟାରେ ରାମ ନାମ ମନ୍ତ୍ରକୁ 108 ଥର ଜପ କରିପାରିବେ। ମହାଶକ୍ତିଶାଳୀ ଏହି ରାମ ନାମ ମାତ୍ର 2ଟି ଅକ୍ଷର ଏବଂ ଗୋଟିଏ ଶବ୍ଦ। ଏହି ରାମ ନାମ ଜପରେ ସମଗ୍ର ସୃଷ୍ଟି ସମାହିତ ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ମନ୍ତ୍ରଟି। ଦ୍ୱିତୀୟ ମନ୍ତ୍ରଟି ହେଲା ରାଙ୍ଗ ରାମାୟ ନମଃ। ଏହି ମନ୍ତ୍ରକୁ ଜପ କରିବାରେ ସବୁ ପ୍ରକାର ବିପଦ ଦୂର ହୋଇଥାଏ, ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ମନ୍ତ୍ର। ତୃତୀୟ ମନ୍ତ୍ରଟି ହେଲା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହି ମନ୍ତ୍ର ଅତ୍ୟନ୍ତ ଚମତ୍କାରୀ ଏବଂ ପ୍ରଭାବଶାଳୀ ମନ୍ତ୍ର ଅଟେ। ଯେକୌଣସି ପ୍ରକାର ସଙ୍କଟକୁ ଦୂର କରିବା ପାଇଁ ଏହି ମନ୍ତ୍ରକୁ ଜପ କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ମନ୍ତ୍ର ଓଁ ରାମାୟ ହୁମ୍ ଫଟ୍ ସ୍ୱାହା। ଏହା ଭଗବାନ ରାମଙ୍କର ତାନ୍ତ୍ରିକ ମନ୍ତ୍ର। ଏହି ମନ୍ତ୍ରକୁ ଜପ କରିବାରେ ସବୁ ପ୍ରକାର ବାଦ ବିବାଦରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ମନ୍ତ୍ର। ପଞ୍ଚମ ମନ୍ତ୍ରଟି ଓଁ ରାମଚନ୍ଦ୍ରାୟ ନମଃ। ଏହି ମନ୍ତ୍ରକୁ ଜପ କରିବାରେ କଳହ କ୍ଲେଶ ଦୂର କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଷଷ୍ଠ ମନ୍ତ୍ର ଓଁ ରାମ ଭଦ୍ରାୟ ନମଃ। ଏହି ମନ୍ତ୍ରକୁ ଯଦି କାମ ଆପଣଙ୍କର ହେଉ ହେଉ ଅଟକି ଯାଉଛି, ମଝିରେ ବନ୍ଦ ହୋଇଯାଉଛି, କୌଣସି କାମରେ ସଫଳତା ମିଳୁନାହିଁ, କାମରେ ବାଧା ସୃଷ୍ଟି ହେଉଛି, ତେଣୁ ଏ ମନ୍ତ୍ରକୁ ଜପ କଲେ ସମସ୍ତ ପ୍ରକାର ବାଧା ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ସପ୍ତମ ମନ୍ତ୍ର ଓଁ ଜାନକୀ ବଲ୍ଲଭାୟ ସ୍ୱାହା। ଓଁ ଜାନକୀ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରକୁ ଜପ କଲେ ସବୁ ପ୍ରକାର ମନସ୍କାମନା କ୍ଷଣିକରେ ପୂରଣ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଅଷ୍ଟମ ମନ୍ତ୍ର ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଏହା ସମସ୍ତ ପ୍ରକାର ବଡ଼ ବଡ଼ ବିପଦକୁ ଏହା ପାଣି ଫୋଟକା ପରି ମିଳାଇ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନବମ ମନ୍ତ୍ର ଓଁ ଦଶରଥାୟ ବିଦ୍ମହେ ସୀତା ବଲ୍ଲଭାୟ ଧୀମହି ତନ୍ନୋ ଶ୍ରୀରାମ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏହା ହେଉଛି ରାମ ଗାୟତ୍ରୀ ମନ୍ତ୍ର। ଏହା ସାରା ସଙ୍କଟକୁ ଏବଂ ସାରା ସଙ୍କଟକୁ ବିନାଶ କରି ସୁଖ ସମୃଦ୍ଧି ପ୍ରାପ୍ତି କରାଇଥାଏ। ଏବେ ଆସନ୍ତୁ ଜାଣିବା ଦଶମ ମନ୍ତ୍ର ଓଁ ରାମାୟ ଧନୁଷ୍ପାଣୟ ସ୍ୱାହା। ଏହି ମନ୍ତ୍ରକୁ ଜପ କଲେ ସମସ୍ତ ପ୍ରକାର ମାଲି ମକଦ୍ଦମାରେ ବିଜୟ ଲାଭ ହୋଇଥାଏ। ସକାଳ ସନ୍ଧ୍ୟାରେ 2 ଥର 108 ଥର ଜପ କଲେ ଅତି ଶୀଘ୍ର ଫଳ ମିଳିଥାଏ। ଯଦି ସମୟର ଅଭାବ ଥାଏ ତେବେ ଆପଣ ସକାଳେ ମଧ୍ୟ ଏହି ମନ୍ତ୍ରକୁ 108 ଥର ଜପ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।